ଆଖି ଛଳ ଛଳ ହୋଇଯାଏ। ଏମିତି ଅନେକ ଭକ୍ତଙ୍କର ଯେହେତୁ ମହାପ୍ରଭୁଙ୍କ ଦର୍ଶନ ପାଇଁକି ଅପେକ୍ଷା ରହିଥାଏ, କେତେବେଳେ ଦର୍ଶନ କରିବାକୁ ଟିକେ ବିଳମ୍ବ ମଧ୍ୟ ହୋଇଯାଇଥାଏ, ଯେହେତୁ ମହାପ୍ରଭୁଙ୍କର ହେଉଛି ସେ ଲୀଳା, ମହାପ୍ରଭୁଙ୍କର ସେ ଇଚ୍ଛା, ତାଙ୍କ ଇଚ୍ଛାରେ ସବୁକିଛି ହୁଏ। ନୀତିକାନ୍ତି ମଧ୍ୟ ଠିକ୍ ସେହିଭଳି ଚାଲିଥାଏ ଯେମିତି ସିଏ ଇଚ୍ଛା କରନ୍ତି। ତେବେ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି, ଆମେ ତ ତାଙ୍କର ପ୍ରତିକ୍ରିୟା ନେଉଛେ ଏବଂ ଗୋଟିଏ ପରେ ଗୋଟିଏ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, କେଉଁଠୁ ଆସିଥିଲେ ମହାପ୍ରଭୁଙ୍କ ଦର୍ଶନ ପାଇଁକି? କେତେ ଉତ୍ସୁକତା ଭିତରେ ଅଛି? ବହୁତ ଉତ୍ସାହ ଲାଗୁଛି, ବହୁତ ଉତ୍ସାହ ଲାଗୁଛି। ଆମେ ଆସିଛୁ କଳାପଥର। ଆଜି ତ ବର୍ଷର ପ୍ରଥମ ଦିନ, ଯେହେତୁ କ୍ୟାଲେଣ୍ଡରରେ ଆଉ ଗୋଟେ ବର୍ଷ ଯୋଡ଼ି ହେଇଛି, କେମିତି କ'ଣ ଅନୁଭୂତି ଆପଣଙ୍କର ରହିଛି? ଆଜ୍ଞା, ହଁ, ପ୍ରଥମେ ଆମେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କଲୁ। ଆମର ସେଇ ଇଚ୍ଛା ଥିଲା, ଆସିକି ଆମେ ଦର୍ଶନ କଲୁ ନୂଆବର୍ଷର ପ୍ରଥମ ଦିନ। ମହାପ୍ରଭୁଙ୍କ ଦର୍ଶନ ଯେତେବେଳେ ସୁଯୋଗ ଟିକେ ମିଳେ, ଆପଣ ଆଗରୁ ବି ଦର୍ଶନ କରିଥିବେ ନିହାତି, ଏବଂ ସେ ଯେଉଁ ସୁଯୋଗ ଟିକେ ମିଳେ ଏବଂ ଆପଣ ଦର୍ଶନ କରିପାରନ୍ତି, ସେଇ ଯେଉଁ ମୁହୂର୍ତ୍ତଟି ଥାଏ, ସେ ମୁହୂର୍ତ୍ତ କେମିତି ଥାଏ? ବହୁତ ବହୁତ ଇଚ୍ଛା ଥାଏ ମହାପ୍ରଭୁ, ଯେତେ ଥର ଦେଖିବ ସେତେ ଥର ଇଚ୍ଛା ହେଉଛି ଦେଖିବା ପାଇଁ ମହାପ୍ରଭୁ। ଆନନ୍ଦିତ ଲାଗେ, ବହୁତ ଆନନ୍ଦିତ ଲାଗେ। ଆଜି ନୂତନ ବର୍ଷର ଯେଉଁ ପ୍ରଥମ ଦିନରେ ସମଗ୍ର ଆମର ବିଶ୍ୱବାସୀଙ୍କି ଗୋଟେ ଅଭିନନ୍ଦନ, ତେଣୁକରି ଆମେ ଈଶ୍ୱରଙ୍କ ପାଖରେ ଆଜି ମହାପ୍ରଭୁଙ୍କ ପାଖରେ ଏତିକି ପ୍ରାର୍ଥନା କଲୁ ଯେ ପୁଣି ଥରେ ଏ ବିଶ୍ୱକୁ ଏ କରୋନା ମହାମାରୀ ଆଉ ଆତଙ୍କିତ ନ କରୁ, ଆଉ ବିଶ୍ୱବାସୀ ସମସ୍ତେ ଭଲରେ ରୁହନ୍ତୁ, ଆଉ ସମସ୍ତଙ୍କର ମଙ୍ଗଳ ହଉ, ଏତିକି କାମନା କଲୁ। ମା, କେମିତି କ'ଣ ଭାବନା ରହିଛି? ଆପଣ ତ ବହୁତ ଅନୁଭବୀ, ଆପଣ ଅନେକ ଥର ମହାପ୍ରଭୁଙ୍କ ଦର୍ଶନ କରିଥିବେ, ଅନେକ ଚମତ୍କାର ତାଙ୍କର ଦେଖିଥିବେ, କ'ଣ ଅନୁଭବ ରହିଛି ମା? ମୁଁ ତ ପ୍ରଭୁଙ୍କ ପାଖକୁ ଆସିବି ବୋଲି ଦର୍ଶନ ଟିକେ ମୋର ସବୁବେଳେ ଇଚ୍ଛା, ଠାକୁରଙ୍କ ପାଖକୁ, ଭଗବାନଙ୍କୁ ଆଶୀର୍ବାଦ କରୁଛି କେମିତି ସଂସାର ସମସ୍ତଙ୍କ ପାଇଁ ଭଲ ହେଇଥାଉ, ଆନନ୍ଦମୟ ହେଇଥାଉ, କରୋନା ମହାମାରୀ କେମିତି ଦୂରେଇ ଯାଉ ପ୍ରଭୁଙ୍କ ଆଗରୁ। ପ୍ରଭୁ ଜଗନ୍ନାଥଙ୍କର ଅନୁଭୂତି, ମୋର ଯେତେବେଳେ ମୋ ପୁଅ 5 ବର୍ଷର ହେଇଥିଲା, ସେଇ ଜଗନ୍ନାଥଙ୍କ ପାଖରେ ହଜିଯାଇଥିଲା, ମୁଁ ମାଆ ବିମଳାଙ୍କୁ ଡାକିଥିଲି। ମୋ ପ୍ରଭୁଙ୍କୁ ଡାକୁ ଡାକୁ ମାଆ ମୋ ପାଖକୁ ଆସିକି ମୋ ପୁଅକୁ ପଛକୁ ଦେଇଥିଲେ। ମୋର ଏଇ ଅନୁଭୂତି, ମୁଁ ପ୍ରଭୁଙ୍କୁ ମୋ ସାରା ଜୀବନ ପ୍ରଭୁଙ୍କ ପାଖରେ ରହୁ। ଭାଇ, ଜଗା ଦର୍ଶନରୁ ଆରମ୍ଭ ହେବ ନୂଆ ବର୍ଷ, ଇଏ ସମସ୍ତଙ୍କର ତ ଇଏ ଇଚ୍ଛା, ଆପଣ ବି ସେଇ ଇଚ୍ଛାରେ ଠିଆ ହେଇଛନ୍ତି, କିନ୍ତୁ ଯେତେବେଳେ ମହାପ୍ରଭୁଙ୍କର ସହିତ ଯେତେବେଳେ ଆପଣଙ୍କର ମିଳନ ହୁଏ ବା ଆପଣ ଦେଖିପାରନ୍ତି ତାଙ୍କୁ ନିକଟରୁ, ସାକ୍ଷାତ ଦେଖିପାରନ୍ତି, ସେତେବେଳର ଯେଉଁ ଅନୁଭବଟି ରହିଥାଏ, ବହୁତ ଖୁସି ଲାଗେ। ଜୟ ଜଗନ୍ନାଥ ସ୍ୱାମୀ ନୟନୀ ପଥକାମୀ ଭବ ତୁମେ। ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡିରୁ ଆସିଛି, ବହୁତ ମୁଁ ପ୍ରତି 4-5 ମାସରେ ଥରେ ଆସେ। ବହୁତ ଜଗା ଦର୍ଶନ ଗୋଟେ ଅଦ୍ଭୁତ, ଗୋଟା ନିଆରା ଗୋଟା ସୃଷ୍ଟି ହୁଏ ମନର, ଗୋଟା ମାନେ ଯେଉଁ ଆକୃଷ୍ଟ ଜଗା ସହିତ ଯେଉଁ ମାନେ ଆମର ଯେଉଁ ଦର୍ଶନ, ସେଇଟା ଅନୁଭୂତି ମାନେ ବହୁତ ବହୁତ ଭଲ ଲାଗେ। ଆମେ ବହୁତ ଆମେ 200 କିଲୋମିଟର ପୂର୍ବରୁ ଆସିଛୁ, 200 କିଲୋମିଟର ଦୂରରୁ ଆସିଛୁ, ଦୀର୍ଘ କାଲି ରାତି 11ଟାରୁ ଆସିଛୁ, ଦର୍ଶନ ଆମେ ପାଉଛୁ, ବହୁତ ଖୁସି ଲାଗୁଛି, ବହୁତ ଅନୁଭୂତ, ବହୁତ ବଢ଼ିଆ ଲାଗୁଛି। ହ୍ୟାଲୋ, ଆପଣ ଶୁଣୁଛନ୍ତି ଇଏ ଯେଉଁ ଭକ୍ତ ଶ୍ରଦ୍ଧାଳୁଙ୍କର ଇଏ ତ ପ୍ରତିକ୍ରିୟା ଶୁଣୁଛନ୍ତି, ଆମେ ଅନେକ ଭକ୍ତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଛେ, ତା ଭିତରେ ଟିକେ ଯିବା ମଧ୍ୟ, ସେ ଯେଉଁ ବ୍ୟାରିକେଡ଼ ବାହାରେ ଯେଉଁ ରହିଛି ଭଜନ ଜଣାଣ ରହିଛି, ତା ପୂର୍ବରୁ ଜଣେ ପ୍ରତି ଭକ୍ତ ଅଛନ୍ତି, ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ ଏମିତି ଅନୁଭୂତି ରହିଛି ଯାହା ମହାପ୍ରଭୁଙ୍କ ପାଖକୁ ଆପଣଙ୍କୁ ଟାଣି ଆଣେ? ସେ ତ ସମସ୍ତ ଦୁଃଖ ଆଉ ଖୁସି ସମୟରେ ଜଗନ୍ନାଥଙ୍କୁ ଦର୍ଶନ କରିବାର ନିଆରା ଅନୁଭୂତି, ସେ ତ ଜଗାର ଆମ ପ୍ରତି ଯେଉଁ ଆମର ଭକ୍ତି ଆଉ ଜଗାର ଆମ ପ୍ରତି ଯେଉଁ ଆଶୀର୍ବାଦ, ସେଥିପାଇଁ ଆମେ ଆସିଛୁ ନୂଆ ବର୍ଷରେ ଦର୍ଶନ କରିବା ପାଇଁ।